ଗୋଟେ ଦେଇଛ ବୋଲି କଣ ମୁଁ ପେଣ୍ଟ ସାର୍ଟ କରିଦବ? ରାଜରାସ୍ତାରେ ହିଂସାରେ ମୋହର, ସମ୍ବିଧାନରେ ଅହିଂସାର ନାଟକର ପଡ଼ିଲା କି ଯବନିକା? ନିଲମ୍ବିତ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦବଙ୍ଗିରି, ନିଲମ୍ବନ ମାନେ ଦଳରୁ ନିଲମ୍ବନ, ମାନେ ଦଳୀୟ ମଞ୍ଚରେ ସାମିଲ ହୋଇପାରିବେ ନାହିଁ। ମାତ୍ର ବାହୁବଳୀ ପ୍ରଶାନ୍ତ ଜଗଦେବଙ୍କ ପାଇଁ ବିଜେଡ଼ିରେ ନିୟମ ଅଲଗା, ନିଲମ୍ବନ ବି ଦଳୀୟ ପ୍ଲାଟଫର୍ମରେ। ଦଳିତ ବିଜେପି କର୍ମୀଙ୍କୁ ରାଜରାସ୍ତାରେ ମାରିଥିଲେ ମାଡ଼, ମୁଖିଆଙ୍କ ଦସ୍ତଖତରେ ଦଳରୁ ହୋଇଥିଲେ ନିଲମ୍ବନ। ମାତ୍ର ମୁଖିଆଙ୍କ ନିଲମ୍ବନ ହୋଇଛି ସଂଜ୍ଞାହୀନ, ମାନେ ସମ୍ବିଧାନର ମୁଖବନ୍ଧରେ ଅହିଂସାର ନାରାର ଉଡ଼ିଛି ଧଜିଆ। ଜଗଦେବ ବାରମ୍ବାର ଉଡ଼ାଇଛନ୍ତି ଅହିଂସାର ଧଜିଆ, ମାନେ ମୁଣ୍ଡାରେ ଆକ୍ରମଣ, ମହିଳା ତହସିଲଦାରଙ୍କୁ ଦୁର୍ବ୍ୟବହାର, ଜେଇଙ୍କୁ ବି ଗାଳିଗୁଲଜ ଓ ଧମକି। ନିଲମ୍ବିତ ଜଗଦେବ ଏଥର ମାଙ୍କୁ କରିଛନ୍ତି ଅପମାନିତ, ମଞ୍ଚ ଉପରୁ ମହିଳା ଭୋଟରଙ୍କୁ ଗାଳିଗୁଲଜ। ଇଏ କି ପ୍ରକାର ମାଆକୁ ସମ୍ମାନ, ହିଂସା ମହିଳା ସମ୍ମାନ? ଦେଖୁଛନ୍ତି ତ ମୁଖବନ୍ଧରେ ଅହିଂସା ଶବ୍ଦ ଯୋଡ଼ାଯିବା ଦାବିର ସୂତ୍ରଧରମାନେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।